ବାପା ମାନେ ସବୁବେଳେ ସେମିତି, ଉପରକୁ ଉଦାସ, ଭିତରେ ଗୋଟେ ବିରାଟ ସମୁଦ୍ରର କୋଳାହଳ। ଅସରନ୍ତି ସୀମା ଯୁଦ୍ଧକୁ ଏକଲା ଲଢ଼ି ନେଇ ସିଏ ମୁକୁଳେଇ ପାରେ ଅନେକ ଅଣଲେଉଟା ସୈନିକ। ବାପା ମାନେ ଗୋଟେ ଗୋଟେ ସଭ୍ୟତାର ମହେଞ୍ଜୋଦାରୋ ଆଉ ହରପ୍ପା। ବାପା ରାତି ଅନ୍ଧାରର ନିୟନପତି, ବାପା ରାତି ଅନ୍ଧାରର ନିୟନପତି। ଅନ୍ଧାରକୁ ଚିରି ଫିଙ୍ଗିଦେବା ସତେ ଯେଭଳି ସେମାନଙ୍କର ଦାୟିତ୍ୱ, ବାପାମାନେ ଆଉ ପଛକୁ ଫେରି ପୁଅ ହେଇପାରନ୍ତି ନାହିଁ। ବାପାମାନେ ଆଉ ପଛକୁ ଫେରି ପୁଅ ହେଇପାରନ୍ତି ନାହିଁ, ଜିଦ୍ କରି ମନ ମୁତାବକ ଚିଜକୁ ମନାସି ପାରନ୍ତି ନାହିଁ। ତେଣିକି ସବୁଦିନ ସେମାନଙ୍କ ଲାଗି ପିତୃସତ୍ୟ ଆଉ ବନବାସ।